ଧନେଶ୍ୱର ପଞ୍ଚାୟତର ଏକ୍ସ ସରପଞ୍ଚ ରାଜେନ୍ଦ୍ର କୁମାର ରାଉତ। ସରପଞ୍ଚ ନାଇଁ, ଏମ୍ ଏଲ୍ ମହାଶୟ ମୋତେ ଆସ୍ତେ ଆସି ଇଏ କରିକି ପଠେଇଛନ୍ତି। ତେଣୁ ମୁଁ ଲୋକଙ୍କର କାମ କରିବା ପାଇଁ ତାଙ୍କର ଭରସା ଅଛି। ରାଜେନ୍ଦ୍ର ରାଉତ ପ୍ରଭାରୀ ହେଇକି ପୁରୀ ସାଦକପୁର ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଲୋକଙ୍କୁ ସଂଗଠିତ କରିପାରିବେ, ସେଇ ଆଶା ଭରସା ନେଇ ମୋତେ ଆଜି ଆମେ ବୈଠକ କରିଥିଲୁ। ସେମାନେ ପୁଷ୍ପଗୁଚ୍ଛ ଦେଇ ସଭାପତି, ସରପଞ୍ଚ ସବୁ ଭାଇଚାରାରେ କାମ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ତାପରେ ଆମେ ବସିକି ପଞ୍ଚାୟତର ୱାର୍ଡ଼ ଗୁଡ଼ିକ ସବୁ ସଂଗଠନ କରିବୁ। କରିସାରିଲା ପରେ ଏମ୍ଏଲ୍ଏଙ୍କୁ ଯାଇକି କହିବୁ। ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ। ଆଜି ଆମେ ବହୁତ ବହୁତ ଖୁସି। ଆମର ବଡ଼ ଭାଇ ଧନସରର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କୁ କୋରେଇର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ତାଙ୍କୁ ଚୟନ କରିଥିଲେ, ପ୍ରଭାରୀ ରୂପେ ଚୟନ କରିଥିବାରୁ ଆମେ ବିଧାୟକଙ୍କୁ କୃତଜ୍ଞ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏଇ ଆପଣମାନଙ୍କର ମିଡ଼ିଆ ଭାଇ ଜରିଆରେ। ଆଜିଠୁ ଆମର ଏଇ ଶକ୍ତି କେନ୍ଦ୍ରର ବୈଠକ ହେଲା। ଆମର ସଭାପତି ସାନ ଭାଇ ରାଜେନ୍ଦ୍ର କୁମାର ଗାଣଙ୍କ ନେତୃତ୍ୱରେ ଆଜି ବୈଠକ କରାଗଲା। ସବୁ ୱାର୍ଡ଼ରୁ ଯୁବକମାନେ ଆସିଥିଲେ, କର୍ମୀମାନେ ଆସିଥିଲେ, ମାଆମାନେ ଆସିଥିଲେ, ମହିଳା ସଭାନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ଏଠୁ ଚୟନ କରାଗଲା। ପଞ୍ଚାୟତର 14 ଗୋଟି ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ କରାଯିବ, ପଞ୍ଚାୟତ କମିଟି ଗଠନ କରାଯିବ ଏବଂ ଏହି ପଞ୍ଚାୟତରେ କେମିତି ଗରିବ ଲୋକ ଅନ୍ତୋଦୟ ଗୃହ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସଡ଼କ ହେଉ, ପାଣି ହେଉ, ବିଧାୟକ କହିଛନ୍ତି ଯେଉଁମାନଙ୍କ ପାଇଁ ଗରିବ ଲୋକ କେହି ନାହାନ୍ତି, ଆମ ବିଜେପି କର୍ମୀ ଅଛନ୍ତି, ବିଜେପିର ସରପଞ୍ଚ ଅଛି, ବିଜେପିର ବିଧାୟକ ଅଛନ୍ତି, ବିଜେପିର ସଭାପତି ଅଛି, ବିଜେପିର ପ୍ରଭାରୀ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଏମାନେ ଅଛନ୍ତି, ଜଗି ରହିବେ। କେମିତି ସାଦକପୁର ପଞ୍ଚାୟତର 2027 ମସିହାରେ ସରପଞ୍ଚ, ସମିତି, ୱାର୍ଡ଼ ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ କେମିତି ବିପୁଳ ଭୋଟରେ ବିଜୟ ହେବେ, ଆଜିଠୁ ଆମେ ଲାଗି ପଡ଼ିଲୁ ବଡ଼ ଭାଇ ରାଜେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ। ରାଜେନ୍ଦ୍ର କୁମାର ଗାଣ, ସାଦକପୁର ଶକ୍ତି କେନ୍ଦ୍ରର ସଭାପତି। ଆଜି ବିଧାୟକଙ୍କ ଆହ୍ୱାନ କ୍ରମେ ଆମେ ଆଜି ଆମ ନୂଆ କରି ପାଇଥିବା ବଡ଼ ଭାଇ ରାଜୁଆ ଭାଇଙ୍କୁ ପ୍ରଭାରୀ ରୂପେ ଆମେ ଆଜି ବଡ଼ ଭାଇ ଭାଇ ସରପଞ୍ଚ ଉପସ୍ଥିତ ଥିଲେ, ଆଉ ଶହ ଶହ କର୍ମୀ ମଧ୍ୟ ଆଜି ଉପସ୍ଥିତ ଥିଲେ, ମହିଳା ଥିଲେ, ଯୁବକ ଥିଲେ। ସମସ୍ତଙ୍କ ନେତୃତ୍ୱରେ ବଡ଼ ଭାଇକୁ ଆଜି ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରିବୁ ବୋଲି ଆଜି ସମସ୍ତଙ୍କୁ ଆହ୍ୱାନ ଦେଲୁ। ଦେଖିବା ଯେଉଁ ବୈଠକ ଥିଲା, ନୂଆ ପ୍ରଭାରୀକି ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଆଜି କିଛି କାର୍ଯ୍ୟକର୍ତ୍ତାଙ୍କୁ ଦେଖିବାକୁ ମିଳୁନି ଏଠି। ବିଜେପି କାର୍ଯ୍ୟକର୍ତ୍ତା କାହିଁକି ତାଙ୍କୁ ଦେଖିବାକୁ ମିଳୁନି? ସମସ୍ତେ କାହିଁକି ଆସୁଛନ୍ତି? ସେମିତି ତ କିଛି କାହିଁ ଜଣାପଡ଼ୁନି। ସମସ୍ତେ ଆଜି ଉପସ୍ଥିତ ଥିଲେ। କିଏ କେଉଁଠି କାହାର କାର୍ଯ୍ୟ ବ୍ୟସ୍ତତା ଥିବ, କିଏ ଆସିନଥିବ, ସେମିତି କିଛି ନାହିଁ। ଆମ ସମସ୍ତଙ୍କ ଭିତରେ ମନମାଳିନ୍ୟ କିଛି ନାହିଁ। ସମସ୍ତେ ଆମେ ଏକ ଅଛୁ।